राजा जाई ब्राह्मणंकर पद जुगल प्रणाम टे कले प्रणाम कर डाकी देले कले हे ब्राह्मण ब्राह्मण हे गोसाई आपण मो दासी आपण को भिक्षा दउथला आपण मो दासी ठारू काहे की भिख नलेनी आपण तो जानि जे मु जने ब्राह्मण लोक हां तेनु आपण जदी भिक्षा देते त मु नै जा जे दासी जने ताकू आपण एठी नियुक्ति करछन से जो भिक्षा दउ जामे नहुना इते पूर्वरु जत्ते ब्राह्मण आसी छंती जत्ते भिखारी आसी छंती जत्ते चंडाळ आसी छंती समस्त को तो मो दासी भिख देइछि से ब्राह्मण पुओ तो सब भिख नै की जाई छंती ये ब्राह्मण नबो नाही ना ये ब्राह्मण भिक्षा नबो दासी कहला देखो समस्ते ब्राह्मण पुओ नहीं थाई पारंती किंतु मो मन कहूची मु आपण को पाखरु ही भिख नेबी कहले ब्राह्मण तम मन कहूची तमे मो हाथ भिख नब तो किंतु मु तुमको भिख देई पारिबिनी काहे की जानि छ अपुत्रिका मुही सारा राजा देवता ब्राह्मण पूर्वे करुथिले पूजा केबे होई राजन आज कहीदेले कहले हे ब्राह्मण मु आपन को भिक्षा दबार कुंठित प्रकाश करि न थांती मु तुमको भिक्ष देई पारंती किंतु मु तुमको भिक्ष देई पारिबिनी काहे की जानि छ ये मालव राज्यर प्रत्येक प्रजा माने मते कहउछंती तमे हुछ हे राजन हे मालव राज्यर राजा हे भानुदेव तमे हुछ जन पुत्रक तम मुह चाहिए दस नहीं तेणु जदि मो मुह को चाहिए ये जगत दोष पाऊनी मुझे गोटे अपुत्रक राजा ही पारे ताहले कहतु ब्राह्मण मु आपण स्तरे भिक्षा किपरि प्रदान करिबी हे राजा मु तुमको कथा दउछि जदि वास्तव रे मु गोटे नष्टिक ब्राह्मण हेई थाए जदि मु ब्रह्म को जानी थाए तोरा जन्म ना जायते सुदूर संस्कार दी जाउछि अते वेदभ्यास भवेत विप्रह ये ब्रह्म जानति ब्राह्मण कला जदि वास्तव रे मु संस्कार हेई थाए मु जदि कांधरे पैता पकई थाए मु जदि वेद अध्ययन करि थाए आ मु जदि प्रकृत रे ब्रह्म को जानी थाए आज आपण मते भिक्षा देई सारिला परे मु आपण को आशीर्वाद करिवि आपण निश्चित पुओटिए पाइबारा जते बेले ब्राह्मण जनक मा ए कथाटी कहि देई छंती राजा को मन टिके आज्ञा खुशी हे गला बेकरे पड़िथिला आज्ञा रत्नमाला ये रत्नमाला टाकू ब्राह्मण हस्त रे भिक्षा स्वरूप आज प्रदान करि देला ब्राह्मण देई छंती ब्राह्मण जनक राजांकर मस्तक ऊपर डाण हाथ ताकू रखिले काहे कि मा डाण हाथटा रखिले ना चांगुष्टे बहती गंगा पर्जन्यांग जमुना नदी
ମଧ୍ୟେ ଗୋଦାବରୀ ଶୈବ ସିନ୍ଧୁ ଶୈବ ଅନାମିକା କନିଷ୍ଠା ଗୋମତୀ ତୀରେ ହସ୍ତ ମଧ୍ୟ ତୁ ସାଗରା ଷଡ଼ ତୀର୍ଥ ନିଧନ ପ୍ରକୃତ ଦକ୍ଷିଣ କରେ ବ୍ରାହ୍ମଣ ପୁଅ ଯେତେବେଳେ ମା ରାଜାଙ୍କ ପାଖରୁ ରତ୍ନମାଳାଟାକୁ ପାଇ ଯାଇଛି ବ୍ରାହ୍ମଣ ମନ ଭାରି ଖୁସି ହେଇଗଲା। ଆଜ୍ଞା ବ୍ରାହ୍ମଣ ପୁଅ ରାଜାଙ୍କର ମୁଣ୍ଡ ଉପରେ ଡାହାଣ ହାତଟାକୁ ରଖିଦେଲା। କାହିଁକି ଡାହାଣ ହାତ ରଖିଛି ନା ବ୍ରାହ୍ମଣ ପୁଅ ଖୁସି ହେଇଗଲେ ଯଜମାନର ମୁଣ୍ଡ ଉପରେ ବ୍ରାହ୍ମଣ ପୁଅ ଡାହାଣ ହାତଟାକୁ ରଖେ। କାହିଁକି ନା ଚାଙ୍ଗୁଷ୍ଟେ ବହୁତି ଗଙ୍ଗା ବ୍ରାହ୍ମଣର ଡାହାଣ ହାତର ବୁଢା ଆଙ୍ଗୁଠିରେ ଅଛି ପତିତ ପାବନୀ ପୁତଶାଳିନୀ ପବିତ୍ର ମହିମା ଗଙ୍ଗା ତର୍ଜନ୍ୟାଙ୍ଗ ଯମୁନା ନଦୀ ତର୍ଜନୀ ଅଙ୍ଗୁଠିରେ ଅଛି ଇଏ ପବିତ୍ରମୟୀ ଯମୁନା ମଧ୍ୟେ ଗୋଦାବରୀ ପବିତ୍ର ନଦୀ ହଉଛି ଗୋଦାବରୀ ଗୋଦାବରୀ ଆଜ୍ଞା ବ୍ରାହ୍ମଣ ଅସ୍ତର ଇଏ ମଝି ଆଙ୍ଗୁଳିରେ ଅଛି। ସିନ୍ଧୁ ଶୈବ ଅନାମିକା ଅନାମିକା ଆଙ୍ଗୁଳିରେ ଅଛି ଆଜ୍ଞା ସିନ୍ଧୁ କନିଷ୍ଠା ଗୋମତୀ ତୀରେ କାନି ଆଙ୍ଗୁଳିରେ ଅଛି ଆଜ୍ଞା ଗୋମତୀ ହାତ ମଝିରେ ଅଛି ସାଗର। ଇଏ 6ଟା ସାଗରକୁ ନେଇ ଯଜମାନର ଆଶୀର୍ବାଦ ମଙ୍ଗଳ କାମନା କରେ ଆଜ୍ଞା ବ୍ରାହ୍ମଣ। ତେଣୁ ଆଜ୍ଞା ରଖିଦେଲା। କାହିଁକି ନା ରତ୍ନମାଳାଟାକୁ ପାଇଛି। ବସୁ ପୁଅ କହନ୍ତି କହିଲା ସହଜେ ବ୍ରାହ୍ମଣ ରେ ଅଟନ୍ତି କୃପଣ ସେ ପୁଣି ଗଣ୍ଠି ଗଣ୍ଠିଆରେ ସେ ପୁଣି ସହଜେ ବ୍ରାହ୍ମଣ ଅଟନ୍ତି କୃପଣ ସେ ପୁଣି ଗଣ୍ଠି ଗଣ୍ଠିଆ। ମା ଇଏ ସଂସାରରେ କାହାକୁ ଅସନ୍ତୁଷ୍ଟ କଲେ ଇଏ ସଂସାର ଆଜ୍ଞା ରସାତଳ ହୁଏ। ମା ମାନେ ମନେ ରଖିଥ ଜୀବନରେ କେଉଁ ଲୋକମାନଙ୍କୁ ଅସନ୍ତୁଷ୍ଟ କେବେ କରିବ ନାହିଁ। ଆଜ୍ଞା ସଂସ୍କୃତ ସାହିତ୍ୟ କହିଲା ଅସନ୍ତୁଷ୍ଟ ଦ୍ୱିଜନଷ୍ଟା ଅସନ୍ତୁଷ୍ଟା ସ୍ୱଚ୍ଛ ପାର୍ଥିବ ଲଜ୍ଜା ଗଣିକ ନଷ୍ଟା ଇଏ ଲଜ୍ଜାହୀନ କୁଳ ସ୍ତ୍ରୀ ଅସନ୍ତୁଷ୍ଟ ଦ୍ୱିଜ ନଷ୍ଟା। ବ୍ରାହ୍ମଣ ପୁଅ ମାନଙ୍କୁ କେବେ ହେଲେ ମା ଅସନ୍ତୁଷ୍ଟ କରିବ ନାହିଁ। ଆଉ ବ୍ରାହ୍ମଣକୁ ବା ଯେତେ ଦଉଥିଲେ ସେ ଅସନ୍ତୁଷ୍ଟ। ଆଉ କଣ ଆମେ ଜମି ବାଡି ବିକିକି ଦେଇଦେବା ନା କଣ? ମା ବ୍ରାହ୍ମଣକୁ ଯେତେ ଦେଲେ ସେ କହୁଥିଲେ ଆଉ ଟିକେ ଦେଲେ ନା ମୁଁ ଦେଖିଲି ବିଜୟ ବାବୁଙ୍କର ନାରାୟଣ ପୂଜା ହେଇଛି କେତେ ବଡ ଆଡମ୍ବର ପୂର୍ଣ୍ଣରେ ହେଇଛି ଭାରି ଖୁସି ହେଲା। ମନ ଭାରି ଖୁସି ହେଇଗଲା ଏ ନାରାୟଣ ପୂଜାକୁ ଦେଖିକି। ବହୁତ ସୁନ୍ଦର ଭାବରେ ନାରାୟଣ ପୂଜାର ଆୟୋଜନ କରାଯାଇଛି। ଯାହା ହଉ ପ୍ରଭୁ ତାଙ୍କର ନାଁଟି ବିଜୟ ସବୁଠି ବିଜୟ ହବ। ହଉ ବ୍ରାହ୍ମଣ ପୁଅ କେବଳ ଅସନ୍ତୁଷ୍ଟ ତା ନୁହେଁ ଏ ସଂସାରରେ ବହୁତ ଲୋକ ଅଛନ୍ତି ଅସନ୍ତୁଷ୍ଟ। ମା ସେ ସବୁ କିଏ ମନେ ରଖ ଧୀର ସ୍ଥିର ବସିଲେ ଭଲ କଥା ଶୁଣିବ। ଆଉ କୋଳାହଳ କଲେ କିଛି ଜାଣିପାରିବନି। ଟିକେ ସ୍ଥାନଟା ଟିକେ ସଂକୀର୍ଣ୍ଣ ହେଇଗଲା। ଆଉ ଆରକେ ଟିଭି ଚ୍ୟାନେଲର ଭାଇ ନାମରେ ବସିଛି ସିଏ ତାର କ୍ୟାମେରାଟା ଗୋଟେ ସାଇଡରୁ ଲଗେଇଛି। ସବୁବେଳେ ତା କ୍ୟାମେରା କୁ ନେବାକୁ ପଡିବ ମତେ। ସୁଦୂରରୁ କେତେ ସୁନ୍ଦର କଥା ଦେଖନ୍ତୁ। ନାଁଟା ବିଜୟ ଭାଇ ନାମରେ ଆସିଛି ଜଗତଗୁରୁ। କେତେ ବଡ ଆଶା ନେଇକି କଟକ ଜିଲ୍ଲାରୁ ଇଏ ଭାଇକି ସମସ୍ତେ ଜାଣିଥାଉ
ଇଏ ଚିନ୍ତାଧାରା ହଉଛି ବସୁଧୈବ କୁଟୁମ୍ବକର ଚିନ୍ତାଧାରା। ସବୁବେଳେ ଇଏ ଲୋକଟାର ଚିନ୍ତାଧାରା ଯେ କଣ ନା ଇଏ ପୃଥିବୀର ସମୟ, ପୃଥିବୀ ଯଦି ଆମର ମା ହୁଏ ଆମେ ସମସ୍ତେ ସେଇ ମାର ପୁଅ ଝିଅ, ଅର୍ଥାତ୍ ଇଏ ଭାଇନା ମନରେ ଅଛି ଆମେ ସମସ୍ତେ ହଉଛନ୍ତି ଭାଇ ଭଉଣୀ। ଇଏ ବସୁଧୈବ କୁଟୁମ୍ବକମ୍। ତେଣୁ ଭାଇନା ମୋର ଆସିକି ପହଞ୍ଚୁଛନ୍ତି କାହିଁକି ନା ପା ବିଜୟ, ସବୁଠି ବିଜୟ ହବ। ସାରା ଓଡିଶା ନୁହେଁ ଇଏ କଥାଟା, ଇଏ ପାଲାଟି ସାରା ଭାରତ ବର୍ଷର ପ୍ରତି କୋଣ ଅନୁକୋଣରେ ଖେଳିବା ସଙ୍ଗେ ସଙ୍ଗେ ଦେଶ ବିଦେଶର ମଧ୍ୟ ଲୋକମାନେ ଦେଖିବେ। ତେଣୁ ଯାହା ହଉ, କିଏ କିଏ ସଂସାରରେ ଅସନ୍ତୁଷ୍ଟ, ଆପଣ ମାନଙ୍କର ସଂସ୍କୃତ ସାହିତ୍ୟ ଅହି ଅନଳ ଯମ ରାଜା নারী গাব সিন্ধু ইয়ে বিপ্রারোগী অসন্তুষ্ট। মা ଗୋଟେ ଗୋଟେ କରିକି ବିଦୁଷ ମୁଁ କହୁଛି କେତେ ଜଣ ଏଇ ସଂସାରରେ ଅସନ୍ତୁଷ୍ଟ, ଏମାନଙ୍କୁ ତମେ ଯେତେ ଦବ ତାଙ୍କ ମନ ବୁଝିବ। ଅହି ଅନଳ, ଅହି ବୋଲନ୍ତେ ଆଜ୍ଞା ସାପ। ଦେଖନ୍ତୁ ଆଜ୍ଞା ଗୋଟେ ବିଷଧର ସାପ ଅହି ବୋଲନ୍ତେ ଆଜ୍ଞା ସର୍ପ ନା ଗୋଟେ ବିଷଧର ସାପ ଯେତେ ଲୋକଙ୍କୁ ଦଂଶନ କଲାଣି, ଯଦି ଆଉ ଜଣେ ସେ ବିଷଧର ସର୍ପ ଆଗରେ ପାଦ ଟିକେ ପକେଇ ଦିଏ ମା ସେ କାମୁଡିବା ଛାଡିଦବ କି? ସେ ସର୍ପ ଆଜ୍ଞା ଦଂଶନ କରିବ। କେବେ ମନରେ ଭାବିବନି ଯେ ଅନେକ ଲୋକଙ୍କୁ ତ, ତେଣୁ ସାପ ବିଷଧର ସର୍ପଟେ ଯେତେ ଲୋକଙ୍କୁ ଦଂଶନ କଲାଣି ସେ ଆଜ୍ଞା ତା ଦଂଶନ ଗୁଣ ଛାଡିବନି। ଏକ ନମ୍ବର ଅସନ୍ତୁଷ୍ଟ। 2 ନମ୍ବର ଅନଳ, ଅନଳ ବୋଲନ୍ତେ ନିଆଁ। ମାଲୋ ନିଆଁ ଯେତେ ଘର ପୋଡି ସାଇଲାଣି, ଯେତେ ଭସ୍ମୀଭୂତ କଲାଣି, ସେ ଚିନ୍ତା କରିବ ନା ମୁଁ ଆଉ ଘର ପୋଡିବିନି କି ମୋ ଦେହରେ ଯାହାକୁ ପକେଇଦେବି ମୁଁ ତାକୁ ନଷ୍ଟ କରିବିନି। ଅନଳ ଯିଏ କି ହଉଛି ନିଆଁ, ନିଆଁ କୁ ଯେତେ ଦେଲେ ମଧ୍ୟ ଖାଇବାକୁ ସେ ଆଜ୍ଞା ଅସନ୍ତୁଷ୍ଟ। ଆଜି ନାରାୟଣ ପୂଜା ହେଇଛି, କାହା ଘରେ ଆଜ୍ଞା 100 ଗ୍ରାମ ଘିଅ ମଧ୍ୟ ପୋଡା ଯାଉନି, ଭାଇ ନାମର 1.5 କିଲୋ ଘିଅ ପଡୁଛି। ସେ ନିଆଁ କହିଲା ନା ବହୁତ ଗରିବ ଲୋକ, ମତେ 100 ଗ୍ରାମ ଘିଅ ପଡୁଛନ୍ତି, ମୁଁ ସେତିକିର ସନ୍ତୁଷ୍ଟ, ତୁ କାହିଁକି 1.5 କିଲୋ ଘିଅ ପଡୁଛୁ? ନିଆଁ କହିଛି ନା, ସେ 1.5 କିଲୋ ଜାଗାରେ ଯଦି 5 କିଲୋ ଘିଅ ଢଳା ହେଇଥାନ୍ତା ସେ ନିଆଁ ମଧ୍ୟ ତାକୁ ଖାଇ ଦେଇଥାନ୍ତା। ତେଣୁ ନିଆଁଟା ଯେତେ ଦେଲେ ମଧ୍ୟ ଅସନ୍ତୁଷ୍ଟ। ମା ଯମ, ଟିକା ଗୋବିନ୍ଦ ଚନ୍ଦ୍ର, ସେହି କାଳ ଯମ ବଡ଼ ଦାରୁଣ ରାମ ଜାଣଇ ଦୁଃଖ ସୁଖ ସୁଖ। ମାଲୋ ଯମ ପୁଅ ଏତେ ଲୋକଙ୍କୁ ଏ ସଂସାରରେ ମାରିକି ନେଲାଣି, ବହୁତ ଲୋକ ମରିଲେଣି। ଆମ ଦେଖିବା ଭିତରେ ବହୁତ ଲୋକ ମରିନାହାନ୍ତି କି? କରୋନାରେ ତ ଲକ୍ଷ ଲକ୍ଷ ଲୋକ ମରିଗଲେ। ଯମ ଆଉ ମନା କରୁଛି କି ୟା ପରେ ଆଉ ଲୋକଙ୍କୁ, ଯେତିକି ଲୋକ ରହିଲେ ପୃଥିବୀର ସେ ସବୁ ଅମର ହେବେ, ଆଉ ମୁଁ କାହାକୁ ନେବି ତା କହିବ। କାରଣ ଯମ ପୁଅ ସବୁବେଳେ ଅସନ୍ତୁଷ୍ଟ, ଯେତେ ଲୋକକୁ ମାରୁଛି ଆଜ୍ଞା ମୃତ୍ୟୁର କାର କହୁଛନ୍ତି ଯମ, ସେ ଆଜ୍ଞା ଗୋଟିକ ପରେ ଗୋଟିଏ ଲୋକକୁ ନବ। ଯମ ହଉଛି ଅସନ୍ତୁଷ୍ଟ। ଅହି ଅନଳ ଯମ ରାଜା। ଦୁହିତା, ଦୁହିତା ବୋଲନ୍ତେ ମା ଝିଅ। ଗୋଟେ ଝିଅ ଯଦି ବାପ ଘରକୁ ଆସିଛି, ଧର ଇଏ ବିଜୟ ବାବୁଙ୍କ ଘରକୁ ତାଙ୍କ ଭଉଣୀ ମାନେ ଆସିଥିବେ, ଇଏ ଭାଇନା ମନେକର ଲୋକପ୍ରିୟରୁ ଭଲ ଶାଢୀ ଆଣିକି ଦେଇଥିବ ତା ଭଉଣୀ ମାନଙ୍କୁ, ଯଦି ଅଛି ମୁଁ ଉଦାହରଣଟେ ଦଉଛି, ଯଦି ଅଛି, ଯଦି ଭଉଣୀ କି ଦେଇଥିବ ଭଲ ଶାଢୀ,
ସେ ଭଉଣୀ ଯାଇକି କହିବ, ହୁଏତ ତା ଶ୍ୱଶୁର ଘରେ କହିବନି, ଛକରେ କହିଦେଇଛ କଣ ମୋ ଭାଇ ଦେଇଛି କି କିଛି ବା ଦେଲାନି। ଆଜ୍ଞା ଝିଅକୁ ଯେତେ ଦେଲେ ସେ ଅସନ୍ତୁଷ୍ଟ। ଦୁଇଟା ଚୋର, ଚୋର ଯିଏ ଯେ ଜୀବନ କାଳ ଭିତରେ ସେ ଭିକ ମାଗିକି ମାଗିକି ତା ଜୀବନ ଯିବ। ଯେତେ ବଡ ମଣିଷ ହେଲେ ମଧ୍ୟ ଯଦି ଭିକ ମାଗିକି ବଡ ମଣିଷ ହେଇଛି ତା ଭିକ ମାଗିବା କାର୍ଯ୍ୟ ସେ ଛାଡିବ ନାହିଁ। ଅହି ଅନଳ ଯମରାଜ, ଦୁଇଟା ଚୋର ଭିକ୍ଷୁକା। ଯୁବା ନାରୀ ସବୁବେଳେ ଆଜ୍ଞା ଅସନ୍ତୁଷ୍ଟ। ଏକଥା ମୁଁ ସରଳକୃତ କରୁନି, ଆପଣ ମାନେ ବିଦୁଷ ମଣ୍ଡଳୀ ବୁଝିପାରୁଥିବେ। ଯୁବା ନାରୀ ଗାବ, ଆପଣ ମାନେ ଏ ବିଦୁଷେ ସାର୍ ମାନେ ଟିକେ ଧୀର ସ୍ଥିର ବସ। କହିଲେ ଗାବ ବୋଲନ୍ତେ ଗାଈ, ଆପଣ ଗାଈକି ମା ନେଇକି ସକାଳୁ ବାହାରି ଯିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଚରେଇବେ। ଚରେଇକି ଆଣିକି ଘରେ ପହଞ୍ଚେଇବେ। ଯଦି ଦାଣ୍ଡର ଦୁବ ଘାସ ଟିକେ ଦେଖି ଦେଇଛି ଗାଈ, ସେ କଳକ ସେ ଖାଇବ। 6ଟାରୁ ଯୋଉ 6ଟା 12 ଘଣ୍ଟା ମୁଁ ତତେ ଚରଉଥିଲି ବା ଚରୁଥିଲୁ। ଗାଈ ଗୋରୁ ମାନେ ଖାଇବା ପାଇଁ ସବୁବେଳେ ଆଗେ କୃପଣ। ସିନ୍ଧୁ ସମୁଦ୍ର, ସମୁଦ୍ରକୁ ଆମେ ଯେତେ ଜିନିଷ ଫିଙ୍ଗିଦବା ଆଜ୍ଞା ସବୁ ସେ ଗ୍ରହଣ କରିନବ। ତେଣୁ ସିନ୍ଧୁ ସମୁଦ୍ର ଦେଖି ନବାରେ ଆଜ୍ଞା କୃପଣ। ଗାବ ସିନ୍ଧୁ। ବିପ୍ରା ରୋଗୀ, ବିପ୍ର ବୋଲନ୍ତେ ବ୍ରାହ୍ମଣ, ବ୍ରାହ୍ମଣକୁ ଯେତେ ଜିନିଷ ଦାନ କଲେ ମଧ୍ୟ ସେ ଆଜ୍ଞା ଆହୁରି ନବ ବୋଲି ହାତ ବଦଉଥାଏ। ଆଉ ରୋଗୀ ଯୋଉମାନେ ରୋଗରେ ପୀଡ଼ିତ, ଯେତେ ମେଡିସିନ ଦିଅ ଆଜ୍ଞା ସେ ମେଡିସିନ ଖାଇ ଚାଲିବ। ରୋଗୀ କି ଔଷଧ ଯୋଗେଇ ହବ ନାହିଁ। ରୋଗୀ ପାଇଁ ଔଷଧଟା ହଉଛି କୃପଣ ନାଇଁ। ବ୍ରାହ୍ମଣ ଜଣକ ଆଜି ଆଜ୍ଞା ଯେତେବେଳେ ରତ୍ନମାଳଟିକୁ ପାଇ ଯାଇଛି, ଆଜି ଆଶୀର୍ବାଦ କଲା। କହିଲା ହଁ ଦେଖ ମୁଁ ତମକୁ ଆଶୀର୍ବାଦ ଦଉଛି। କଣ ନା 1 ବର୍ଷ ମଧ୍ୟରେ একই নন্দন হইব বাবু। আশীর্বাদ করছি 1 ବର୍ଷ মধ্যে একই নন্দন হইব তব ভূমিষ্ঠ। তম পাখুরু আজিঠু ବର୍ଷକ ଭିତରେ ରାଣୀଙ୍କର ଗର୍ଭରୁ ପୁଅଟିଏ ନିଶ୍ଚିତ ଜନ୍ମ ହବ। ରାଜା ଯେତେବେଳେ ପୁଅଟିଏ ବର ପାଇଗଲେ ମନ ଭିତରେ ଆଜ୍ଞା ହସି ଦେଇଛନ୍ତି। ଯେତେବେଳେ ହସି ଦେଲେ ଏଇ ସମୟରେ ବ୍ରାହ୍ମଣ ପୁଅ କହିଲା, ମହାରାଜ ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ପୁଅଟେ ପାଇବେ ସତ, କିନ୍ତୁ 17 ପୁରନ୍ତେ 17 ବର୍ଷ ପୁରୀ ଯାଇ ଭାଇନା କାହିଁ ପାଟି କରୁଛ? ତେଣୁ ଯେତେବେଳେ ସେ ପୁଅକୁ 17 ବର୍ଷ ପୁରୀ ଯାଇ 18 ବର୍ଷ ଚାଲିବ, ବାପା ଘରକୁ ଯାଇ ପାଟି କର, ଏଠି ପାଟି କରନି। ତେଣୁ ଯେତେବେଳେ ସେ ପୁଅକୁ 17 ବର୍ଷ ପୁରୀ ଯାଇ 18 ବର୍ଷ ଚାଲିବ, ସେତେବେଳେ ସେ ପୁଅକୁ ସାପଟେ କାମୁଡିବ। ସେ ସର୍ପ ଦଂଶନରେ ସେ ପୁଅ ତୁମର ମରିଯିବ ରେ। ଯେତେବେଳେ ବ୍ରାହ୍ମଣ ଆଜ୍ଞା ଯେତେବେଳେ ବରଟା ଦେଇଥିଲା ବର୍ଷକ ଭିତରେ ପୁଅଟିଏ ହବ, ରାଜା ଆଜ୍ଞା ଭାରି ଖୁସି ହେଇଥିଲେ। ଯେତେବେଳେ କହିଲା 18 ବର୍ଷର ପୁଅକୁ ତମର ସାପ କାମୁଡିବ, ସର୍ପ ଦଂଶନରେ ତମ ପୁଅ ମରିଯିବ, ରାଜା ଆଜ୍ଞା କାନ୍ଦିବାକୁ ଲାଗିଲେ। ରାଜା ଡାକିଦେଲେ, କହିଲେ ହେ ବ୍ରାହ୍ମଣ, ଇଏ ଆଶୀର୍ବାଦ ମୋର ଦରକାର ନାହିଁ। ମୁଁ 20 ବର୍ଷ ହେଲା କାନ୍ଦି କାନ୍ଦିକି ବଞ୍ଚିଛି, ମୋର ପୁଅଟେ ନାହିଁ ଝିଅଟେ ନାହିଁ ବୋଲି ମୁଁ
କାନ୍ଦି କାନ୍ଦିକି ଏ ଜୀବନଟା ବିତଉଛି। ଆଉ 18 ବର୍ଷର ପୁଅକୁ କରିସାରିଲା ପରେ ଯଦି 18 ବର୍ଷର ପୁଅଟା ବାପା ମାଙ୍କ କୋଳରୁ ମରିଯାଏ ତାହେଲେ ଏ ସଂସାରରେ କୋଉ ବାପା ମା ଅଛନ୍ତି ଧୈର୍ଯ୍ୟ ଧରି ପାରିବରେ? ଠାକୁରେ ମାଗୁ ନାହିଁ ତୋତେ ସୁନା ଥାଳିଆ ଜଗା କାଳିଆ। राजा आज्ञा भगवान को चिंतन कर कांदुछंती। ब्राह्मण पुआ कहला कहला महाराज महाराज देख पुओ तो मरिबो आशीर्वाद दैछि पुओ हबो आ 18 वर्ष आला पुओटा तमरा मृत्युवरण करिवो किंतु तार गोटे प्रतिकार अछि से प्रतिकार कोन ना प्रतिकार होउछे या से पुत्र ये सबकू पड़िबा नाहे से किबा भूमि रे पतिबा से घोर अरण्य से पकाई आसीबा
ଆପଣ କାନ୍ଦନ୍ତୁନି। ଆପଣଙ୍କ ଭାଗ୍ୟ ପଟଳରେ ଯାହା ଲେଖା ଅଛି ମୁଁ ତା ହିଁ ଦେଇଛି। ପୁଅ ତମର 18 ବର୍ଷର ମରିବ, ତାକୁ କେହି ବଞ୍ଚେଇ ପାରିବେ ନାହିଁ। କିନ୍ତୁ ଗୋଟିଏ ସର୍ତ୍ତ, ପୁଅ ଯେତେବେଳେ ତମର ମରିଯିବ ସେ ଶବଟାକୁ ଗାତ ଖୋଳିକି ପୋତିବନି। ସେ ଶବଟାକୁ ଜୁଇ ସଜାଡି ନିଆଁରେ କେବେ ଜାଳି ଦବନି। ତାହେଲେ ସେ ଶବକୁ କରିବା କଣ? କହିଲା ତମ ରାଜ୍ୟ ହଉଛି ମାଳବ ରାଜ୍ୟ, ମାଳବ ରାଜ୍ୟକୁ ଛାଡି ଅନ୍ୟ କୌଣସି ରାଜ୍ୟରେ ନେଇ ସେ ଶବଟାକୁ ଫିଙ୍ଗି ଦେବ ରେ। କହିଲା ଅନ୍ୟ କୌଣସି ରାଜ୍ୟରେ ନେଇ ସେ ଶବଟାକୁ ଫିଙ୍ଗି ଦେବ। ଯଦି ଏ ସଂସାରରେ କେହି ଜଣେ ସତୀ ଝିଅ ଥାଏ, ସେ ସତୀ ଝିଅ ଯେତେବେଳେ ସେ ଶବଟାକୁ ଛୁଇଁ ଦବ ସେତେବେଳେ ସେ ପୁଅ ତମର ବଞ୍ଚିଯିବ। କିନ୍ତୁ ଏକଥା କେବେ ରାଣୀକି ତମେ କହିବନି। ଏ ବିଷୟରେ ରାଣୀଙ୍କୁ କେବେ ହେଲେ ତମେ କହିବ ନାହିଁ। ଏ କଥାକୁ ତମେ ଗୁପ୍ତ ରଖିବ। ରାଜା ବ୍ରାହ୍ମଣଙ୍କ ଠାରୁ ଆଜି ବିଦାୟ ନେଇ ରାଜକୀୟ କାର୍ଯ୍ୟ ଆଜ୍ଞା ଦିବସରେ ସମ୍ପାଦନ, ଦିନରେ ସମ୍ପାଦନ କରି ଯେତେବେଳେ ସନ୍ଧ୍ୟାମା ହେଲା, ରାଜା ରାଣୀଙ୍କର ଅନ୍ତଃପୁରରେ ଯାଇ ପହଞ୍ଚିଲେ। ପହଞ୍ଚି ଯାଇ ରାଣୀଙ୍କୁ ଆଜି ଡାକିଦେଲେ। କଳାବତୀ, କଳାବତୀ, ଆରେ ଆସିଲ। ସନ୍ଧ୍ୟା ତ ଧୀରେ ଧୀରେ ବିଗତ ହେଇଗଲାଣି। ଆଉ ତ ଖାଇବା ପାଇଁ ତ ଭୋଜନ ପ୍ରସ୍ତୁତ କରିଥିବ। ଆଉ ବିଳମ୍ବ ନ କରି ଖାଇବାଟା ଦେଇଦିଅ। ମା ପାଟି କରୁଛ, ଶୁଣ, ଆସନ ପକେଇବାଟା ଶିଖିବାର ଅଛି। ଖାଇବାର ଗୋଟେ ତରିକା ଅଛି। ସେଇଭଳିଆ ଯଦି ପୁଅ ଝିଅ ମାନଙ୍କୁ ଖାଇବାକୁ ଦିଅ ତାହେଲେ ପୁଅ ଝିଅ ମାନଙ୍କର ଆୟୁଷ ବଢିବ। ମୋ ମା ଚାହିଁଲେ ପୁଅ ଝିଅ ମାନଙ୍କର ଆୟୁଷ ବଢେ, ଆଉ ମା ମାନେ ଚାହିଁଲେ ପୁଅ ଝିଅ ପରିବାର ମାନଙ୍କର ଆୟୁଷ କମେ। ଏ ସଂସାରର ଯେତେ କାର୍ଯ୍ୟ ହଉଛି ସେଥିପାଇଁ ଦାୟୀ ହଉଛି ମୋ ମା। ଯଦି ଏ ସଂସାରରେ ଭଲ କାର୍ଯ୍ୟ ହଉଥାଏ ସେଥିପାଇଁ ଦାୟୀ ହଉଛନ୍ତି ମୋ ମା। ଆଉ ଯଦି ଏ ସଂସାରରେ କିଛି କୁକାର୍ଯ୍ୟ ହଉଥାଏ ସେଥିପାଇଁ ଦାୟୀ ହଉଛନ୍ତି ମା। ଏ ପୃଥିବୀ ଯଦି ଆଜି ରହିଛି ସେଥିପାଇଁ ଦାୟୀ ହଉଛ ତମେ। ଯଦି ଯୋଉଦିନ ଏ ପୃଥିବୀ ରସାତଳ ହେଇଯିବ ବା ନଷ୍ଟ ହେଇଯିବ ସେଦିନ ସେ ଦାୟୀ ମଧ୍ୟ ତମେ ରହିବ। ତେଣୁ ଆସନଟା କେମିତି ପକେଇବ? ସଂସ୍କୃତ ସାହିତ୍ୟ ପ୍ରମାଣ କରେ। ଏ ସବୁ ମା ଆମର ଶୁଣ, ଆସନ କେମିତି ପକେଇବ? କହିଲା ପୂର୍ବେ ଭୋଜନ ଆୟୁଷ, ପଶ୍ଚିମେ ପଶୁ ଭୋଜନ, ଉତ୍ତରେ ଦୁଃଖ ଦାରିଦ୍ର, ଇଏ ଦକ୍ଷିଣ ନ କଦାଚନ। ଉପସ୍ଥିତ ଆମର ସଜ୍ଜନ ତଥା ଆମର ସାହିତ୍ୟିକ ଅନୁରାଗୀ ବିଦ୍ୱାନ ମଣ୍ଡଳୀ, ପୂର୍ବେ ଭୋଜନ ଆୟୁଷ। ମାଲୋ ପୁଅ ଝିଅଙ୍କୁ ବା ସ୍ୱାମୀ କି ପରିବାର ବର୍ଗ ଲୋକମାନଙ୍କୁ ଯେତେବେଳେ ଖାଇବାକୁ ଦବ ଆସନଟା ଏମିତି ପକେଇବ ଖାଇବା ଲୋକର ମୁହଁଟା ଯେମିତି ପୂର୍ବ ଦିଗକୁ ରହେ। ପୂର୍ବ ଦିଗକୁ ମୁହଁ କରି ଖାଇଲେ ଲୋକର ଆଜ୍ଞା ଖାଉଥିବା ଲୋକର ଆୟୁଷ ବଢିବ, ଆୟୁ ବଢିବ। ପୂର୍ବ ଦିଗକୁ ପୁଅ ଝିଅ ସ୍ୱାମୀ ପରିବାର ଶାଶୁ ଶ୍ୱଶୁର ସମସ୍ତଙ୍କୁ ଖାଇବାକୁ ଦବ। ପୂର୍ବେ ଭୋଜନ ଆୟୁଷମ୍, ପଶ୍ଚିମେ ପଶୁ ଭୋଜନ। ଯୋଉ ଲୋକମାନେ ପଶ୍ଚିମ ଦିଗକୁ ମୁହଁ କରି ଖାଆନ୍ତି ସେ ଖାଦ୍ୟଟା ପଶୁ ଭୋଜନ ହୁଏ। ନା ପଶୁ ଭୋଜନ କାହିଁ କବି କହିଲେ? ନା ଯୋଉ ଲୋକମାନେ ପଶ୍ଚିମ ଦିଗକୁ ମୁହଁ କରି ଖାଇବେ, ଯେମିତି ଆଜ୍ଞା ଗାଈ ଗୋରୁ ପଶୁ ମାନେ ଖାଇଲେ ସବୁ ଖାଦ୍ୟ ଗୁଡାକ ଜୀର୍ଣ୍ଣ ହୁଏନି, ହଜମ ହୁଏନି, ସେମିତି ମଣିଷ ଯଦି ପଶ୍ଚିମ ଦିଗକୁ ମୁହଁ କରି ଖାଇବ ସେ ଖାଦ୍ୟଟା ପେଟର ଜୀର୍ଣ୍ଣ ହବନି, ହଜମ ହବନି। ଗୋଟେ ରୋଗ ତିଆରି ହବ, ସେଟା ହଉଛି ଗ୍ୟାଷ୍ଟ୍ରିକ୍। ଯୋଉ ଲୋକମାନେ ପଶ୍ଚିମ ଦିଗକୁ ମୁହଁ କରି ଖାଇବେ ସେଟା ପଶୁ ଭୋଜନ ହବ, ରୋଗ କିଣିବ। ଉତ୍ତରେ ଦୁଃଖ ଦାରିଦ୍ର, ଉତ୍ତର ଦିଗକୁ ଯୋଉ ଲୋକମାନେ ମୁହଁ କରିକି ଖାଆନ୍ତି ସେ ଘରର ଦାରିଦ୍ରତା ବଢେ, ଧନ ହାନି ହବ, ଧନ ବଢିବନି। ମା ସେଥିପାଇଁ ପରା ପାଲାର ଯାହା ଅଛି ଯାତ୍ରାର ନାହିଁ, ଟିଭିର ନାହିଁ,
थिएटर नाही ड्रामार नाही कौनसी एमती नाट्य ये सांस्कृतिक कार्यक्रम रही जो सांस्कृतिक कार्यक्रम आज्ञा पाला ठारू आउ किछि अधिका ज्ञान मिले तेणु पालाटा हूँ गोटे गण शिक्षा लोक मान शिक्षा सामाजिक वार्ता तेणु उत्तर दिग को मुह कर खाइले आम दुख दारिद्र बढ़ आम दारिद्रता बढ़ तेणु उत्तर दिग कौन लोक मैंने मुह कर खाଇବା अनुचित पुणी भात बाढ़िबार गोटे तरीका अच्छे तरकारीटा कौटी पानीटा कौटी लुणटा कौटी भातटा कौटी ये गुड़ाक जब एपट सेपट होगा सी खाइबाटा खाइबा नुह संस्कृत साहित्य प्रमाण करे माँ मैंने केमती भात दब केमती लुण दब केमती पानी दब कौटी तरकारी रमती खाइबा दब ना आज्ञा बामे लवण दिया दक्षिणे व्यंजन तथा अग्रे तू जलपात्राणी एक पंडित भज कहले बामे लवण दिया थाली बाम पटे लुण दब दक्षिणे व्यंजन तथा दक्षिण पटरे व्यंजन बोलते तरकारी तरकारी दब अग्रे तू जला पात्राणी खाइबा लोकर आगरे पानी पात्र रखिब सी नहीं जीवे तेणु अग्रे तू जला पात्राणी खाइबा लोकर आगरे पानी पात्र रखिब एत पंडित भजना ये प्रकार सुव्यवस्था करी आज्ञा पंडित माने सदा सर्वदा भोजन करती किंतु वर्तमान जुगर आम झील बा बो मैंने कौन कर ना तरकारी जो पट रोचे रहू लुण दे नथिबे जदि लुण मागिब कहब अच्छी नहीं आसिक खाऊन पानी दे नथिबे खाइला लोक जो तंत्र लगे से तुम देखाऊ ना बाल्टीर पानी अच्छी पाखरे ग्लास अच्छी बुड़े पी दौन तेणु खाइबार अव्यवस्था बोली आम समस्त आज्ञा रोग को लेकिन आम बुलुचे समस्ते से रोग किणिकी बुलुचे हो जा हो तेणु उपस्थित मोर सज्जन तथा मोर साहित्यिक अनुराग आज राजा मागिदेले कहले हे रानी कलावती खाइबा को दियो तेणु कहले तमें पा खाइन बोली मु खाइनी कलावती वास्तव में तुम हूँ मो प्राण प्रिया तुम हूँ मो ये तमे हूँ मोर सती नारी तमे जड़े पतिपरायणा पति साथी नायिका तुमको छाड़ी वास्तव में मुझे बंची पारि ये जन्म तुमको जो स्त्री रूप में पाई ये मालव राज्य राजा भानुदेव धन्य हो जाए सब बेले मु भावे गोटे कथा कौन जान जमीती सूर्यंकर अनुपस्थिति कमल केवे पद्म फूल चिंता करि पारना चंद्रर अनुपस्थिति कुमुद जे कि कोई जे परि केवे भाबी पारना जल को छाड़ी की माछ जमिति बंची पारना तादृश न्याय रे मु तुमको छाड़ी के केवे बंची पारिबे नाही कारण मु खाई नाही बोली तमे अद्यावधि खाइनो ए मा ए कथा किए कहले बरगड़ जिल्लार बरपाली ग्रामर स्वभाव कवि लीलाविलासी पूर्ण प्राकृतिक सौंदर्य कवि गंगाधर मेहर प्रणय बल्लरी काव्य लिखिदे गोटे पद कहले स्वामी भुंजीवा परे तू भुंजीबू जे प्रकृतर पतिव्रता नारी से कौन करे स्वामी भुंजीवा परे तू भुंजीबू सोईबू शयन
ସ୍ତ୍ରୀଟି ଆଜ୍ଞା ଖାଇବ ତମେ ସେଇଥିପାଇଁ ମତେ ଅପେକ୍ଷା କରିଛ ତାହେଲେ ଚାହା ପିଇଲେ ସ୍ୱାମୀ ତୁମେ ପିଇବ ସ୍ୱାମୀ ଭୁଞ୍ଜି ସାରିଲା ପରେ ମା ସ୍ତ୍ରୀଟି ଖାଇବ ସ୍ୱାମୀଙ୍କ ଭୁଞ୍ଜିବା ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ ସ୍ୱାମୀ ଆଜ୍ଞା ଶୋଇ ସାରିଲା ପରେ ସ୍ତ୍ରୀଟା ଆଜ୍ଞା ଶୟନ କରିବ କିନ୍ତୁ ସ୍ୱାମୀଙ୍କର ନିଦ୍ରା ଭାଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷ ସ୍ୱାମୀ ଶୋଇଥିବେ ସ୍ୱାମୀଙ୍କର ନିଦ୍ରା ଭଙ୍ଗ ହେଇନଥିବ ରାତି 4ଟା ବେଳେ ସ୍ତ୍ରୀଟି ଆଜ୍ଞା ସ୍ୱାମୀ ଶୋଇଥିବେ ସ୍ତ୍ରୀ ଆଜ୍ଞା ଉଠିକି ଘରର ସମସ୍ତ ନିତ୍ୟ ନିୟମିତ କାର୍ଯ୍ୟ କରେ ନାଇଁ ସେଇଥିପାଇଁ ତମେ ଉଠି ପଡ ତମେ ତମ ଘର କାମ କରିବା ପାଇଁ ତମେ ନା ସ୍ୱାମୀ ଇଏ ତମେ ଶୋଇଥାଅ ମୁଁ କାହିଁକି ଉଠି ପଡେ ଜାଣିଛ ନା ମୋର ଗୋଟେ ପରମ କର୍ତ୍ତବ୍ୟ ଅଛି ଏ ମା ସବୁ ମା ଆମର ଶୁଣ ଯୋଉ ବିବାହିତ ନାରୀ ମାନେ ସମସ୍ତ ମା ମାନେ ଶୁଣ ସ୍ୱାମୀ ଶୋଇଥିବେ ସ୍ତ୍ରୀ କାହିଁକି ଉଠି ପଡେ ନା ଘର କାମ ତ କରିବ ନା କାହିଁ ସକାଳ ହେଲେ କଲେ କଣ ଅସୁବିଧା ବେଲା ବାସନ ଟିକେ ବାସନ କୁସନ ମାଜିବ ଏଇତ କଥା ଆଉ ଘରର ଟିକେ ଗୋବର ପାଣି 4 ପଟର ପକେଇବ ଆଉ ଦିନ 8ଟାରେ ଉଠିକି ପକେଇଲେ କଣ ଅସୁବିଧା ହେଇଯିବ ସେଇଟା ଅସୁନ୍ଦର ହବ ନା ଗାଁ ଲୋକଟା କହିଲେ ତାଙ୍କର ବୋଉଟା କି ବୋଉଟା ହେଇଛି ଦିନ 8ଟା ପର୍ଯ୍ୟନ୍ତ ଶୋଇଛି ଦୁଆର ମধ্যে ପହଁରା ମରା ହେଇଛି ଏଇ କଥା କହିବେ ନା ନା କଥା ସେଠି ନାହିଁ କହିଲା ତୋ ବୁଝିଲେ ତୁଟେ ଭ୍ରାନ୍ତି ଆହା ତୋ ବୁଝିଲେ ତୁଟେ ଭ୍ରାନ୍ତି ଇଏ ଭବ ସାଗରୁ ତରି ଯାନ୍ତି କହିଲା ଇଏ ତତ୍ଵର କଥା ସ୍ୱାମୀ ଶୋଇଥିବେ ସ୍ତ୍ରୀର କର୍ତ୍ତବ୍ୟ ଅଛି ରାଣୀ ବୁଝେଇ ଦଉଛି କହିଲା ହେ ରାଜନ ମୁଁ କାହିଁକି ଉଠେ ଜାଣିଛ ନା ତମେ ଶୋଇଥାଅ ମୋର ଗୋଟେ କର୍ତ୍ତବ୍ୟ ଅଛି କଣ ସେଇଟା ନା ସ୍ୱାମୀଙ୍କ ଦକ୍ଷିଣ ପଦେ ନମିବା ଦକ୍ଷିଣ ପଦେ ନମିବ ସ୍ୱାମୀଙ୍କର ଡାହାଣ ପାଦର ବୁଢା ଆଙ୍ଗୁଠିରେ ନିଜର ସୀମନ୍ତର ସିନ୍ଦୁରକୁ ଲଗାଇ ଜୁହାର ହବ ରାଣୀ ତମେ କଣ ସେଇଠିକି ନେଇଯିବ ରାଣୀ ପାଖକୁ ଆସ ଚାଲାକି ଥିଲା ଧରି ତେଣୁ ରାଣୀ ସ୍ୱାମୀ ତମେ ମୁଁ ଶୋଇଥାଏ ତମେ ମୋ ଡାହାଣ ପାଦର ବୁଢା ଆଙ୍ଗୁଠିରେ ସିନ୍ଦୁରକୁ ଲଗେଇକି ପୋଛି ଦେଇକି ଆସ ତାହେଲେ ସିନ୍ଦୁରଟା ମୋ ଡାହାଣ ପାଦରେ ମୁଁ ଯେତେବେଳେ ଉଠିକି ଦେଖେ ମୋ ଡାହାଣ ପାଦର ବୁଢା ଆଙ୍ଗୁଠିରେ ସବୁଦିନ ସିନ୍ଦୁର ଲାଗିଛି ସେଟା ମୋ ମଥାର ସିନ୍ଦୁର ମୁଁ ଭାବୁଛି ବିଛଣାରେ ବୋଧେ ଲାଗିଯାଏ କାରଣ ତମ ସିନ୍ଦୁର ବୋଧେ ବିଛଣା ଲାଗିଛି ମୋ ପାଦଟା ଲାଗିକି ମୋ ପାଦରେ ବୋଧ ହୁଏ ସେ ସିନ୍ଦୁରଟା ଲାଗିଯାଇଛି ନା ମୋ ମଥା ସିନ୍ଦୁରଟା ଆପଣଙ୍କ ଆଙ୍ଗୁଳିରେ ମୁଁ ପୋଛି ଦେଇକି ଉଠିକି ଆସିଛି ମୋର ଏଇଠି ଗୋଟେ ଆଶଙ୍କା ଉପୁଜୁଛି ଯେ ରାଣୀ ତମେ ସିନ୍ଦୁରଟାକୁ ମୋ ବୁଢା ଆଙ୍ଗୁଠିରେ ପୋଛ କାହିଁକି ତମେ ସେ ସିନ୍ଦୁରକୁ ତ ତମ ପଣତ କାନିରେ ପୋଛି ପାରନ୍ତ ତମେ ତ ତମ ସିନ୍ଦୁରକୁ ସାବୁନ ଜାଲିରେ ପୋଛି ପାରନ୍ତ ତମ ସିନ୍ଦୁରକୁ ତ ତମେ ହାତରେ ପୋଛି ପାରନ୍ତ ରାଣୀ କହିଲା ଇଏ ହଉଛି ନାରୀ ମାନଙ୍କର କଥା ମହାରାଜ ତମେ ତ ରାଜ କାର୍ଯ୍ୟ ସମ୍ପାଦନ କରୁଛ ପ୍ରଜା ମାନଙ୍କ କଥା ବୁଝୁଛ ତମେ ଏ ନାରୀ ଜାତିର ମନ କଥା କିପରି ଜାଣିବ କହିଲା ଇଏ ତତ୍ଵ କଥା ତମ ନାରୀ ମାନଙ୍କ ଭିତରେ ଅଛି କହିଲା ମତେ କଣ କହିଲ ମୋ ସୀମନ୍ତର ସିନ୍ଦୁରକୁ ମୁଁ କପଡାରେ ପୋଛିଦେବି ତମେ କହୁଛ ସିନ୍ଦୁରଟାକୁ ମୁଁ ସାବୁନ ଜାଲି ହାତରେ ପୋଛିଦେବି ନା ସ୍ୱାମୀ ଯୋଉ ସଧବା ନାରୀ ମାନେ ସିନ୍ଦୁରଟାକୁ ହାତରେ ପୋଛି ଦିଅନ୍ତି ବା କପଡାରେ ପୋଛି ଦିଅନ୍ତି ତାଙ୍କର କଣ ସବୁ କ୍ଷତି ହୁଏ ନା ସୀମନ୍ତର ସିନ୍ଦୁରକୁ
କପଡ଼ାରେ କେବେ ପୋଛିବନି କି ହାତରେ ପୋଛିବ ନାହିଁ ନାହିଁ। କାହିଁକି ନୁହଁ? କାହିଁକି କୁହନ୍ତୁ ସବୁ କଲା କର ପ୍ରଞ୍ଚନ ବୈଧ